ଯୁବକମାନଙ୍କ ପୁନର୍ବାସ ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ହରାଇଥିବା ଜମି ଫେରିପାଇବା ପାଇଁ ଆରମ୍ଭ କରାଗଲା ନୂଆ ୱେବସାଇଟ। କାଶ୍ମୀର ବିସ୍ଥାପିତ କର୍ମଚାରୀମାନଙ୍କ ପାଇଁ ତିଆରି ଚାଲିଛି ଟ୍ରାନ୍ଜିଟ୍ ଆବାସ। ଜୋରସୋରରେ ଚାଲିଛି ବିସ୍ଥାପିତ କାଶ୍ମୀର ପଣ୍ଡିତଙ୍କ ନାମ ମତଦାନ ସୂଚୀରେ ପୁଣି ସାମିଲ କରିବା ପ୍ରକ୍ରିୟା। 90 ଦଶକରେ ପାକିସ୍ତାନ ପ୍ରେରିତ ଇସଲାମୀ ଆତଙ୍କବାଦ କାରଣରୁ କାଶ୍ମୀର ଉପତ୍ୟକାରେ ହଜାର ହଜାର କାଶ୍ମୀର ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା, ମହିଳାମାନଙ୍କ ସହ ଦୁଷ୍କର୍ମ କରାଯାଉଥିଲା। ଫଳରେ ଅତ୍ୟନ୍ତ ଭୟର ବାତାବରଣରେ ସେଠାରେ ଥିବା କାଶ୍ମୀର ପଣ୍ଡିତମାନେ ନିଜର ଶହଶହ ବର୍ଷର ପୂର୍ବପୁରୁଷଙ୍କ ଭିଟାମାଟିକୁ ଛାଡ଼ି ନିଜ ଦେଶର ଅନ୍ୟ ସ୍ଥାନମାନଙ୍କରେ ଶରଣାର୍ଥୀ ଭାବେ ରହିବାକୁ ବାଧ୍ୟ ହୋଇଥିଲେ। ହଠାତ୍ ସେମାନଙ୍କର ଜୀବନ ବଦଳି ଯାଇଥିଲା। ସେମାନେ ଜୀବନ ବଞ୍ଚାଇବା ପାଇଁ ସେଠାରୁ ଚାଲି ଆସିଥିବା ବେଳେ ତାଙ୍କର ଘରଦ୍ୱାର ଜମି ଉପରେ ଅନ୍ୟମାନେ କବ୍ଜା କରି ନେଇଥିଲେ। କାଶ୍ମୀର ପଣ୍ଡିତମାନଙ୍କୁ ସେମାନଙ୍କର ପୁରୁଣା ଗାଁରେ ପୁଣି ଥରେ ପୁନର୍ବାସ କରିବାକୁ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲା। ମୋଦି ସରକାର 2019 ଅଗଷ୍ଟ 5 ତାରିଖ ଦିନ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏହି ଦିଗରେ ଏକ ବଡ଼ ପଦକ୍ଷେପ ଥିଲା। ଏହାପରେ ବର୍ତ୍ତମାନ କାଶ୍ମୀର ଉପତ୍ୟକା ହିନ୍ଦୁମାନଙ୍କର ପୁନର୍ବାସ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କାଶ୍ମୀର ହିନ୍ଦୁମାନଙ୍କ ପାଇଁ ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି। ଏହି ଅନ୍ଲାଇନ୍ ପୋର୍ଟାଲ ଜରିଆରେ ବିସ୍ଥାପିତ ହୋଇଥିବା ହିନ୍ଦୁମାନେ ସେମାନଙ୍କର ଜମି ଓ ସ୍ଥାନ ଫେରାଇବା ପାଇଁ ଅଭିଯୋଗ କରିପାରିବେ। ଏହି ଆବେଦନ କରିବା ପରେ ଏକ ୟୁନିକ୍ ଆଇଡି ଜେନେରେଟ୍ ହେବ। ଏହାପରେ ଏହି ଅଭିଯୋଗ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟକୁ ଏହା ଚାଲିଯିବ। ଏହା ସହ ଅଭିଯୋଗର ଷ୍ଟାଟସ୍ ଜାଣିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ତଥା ହେଲ୍ପଲାଇନ୍ ମଧ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ମୋଦି ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ କାଶ୍ମୀର ବିସ୍ଥାପିତମାନଙ୍କର ସସମ୍ମାନ ଘର ବାହୁଡ଼ା ପାଇଁ ସରକାର ପ୍ରତିବଦ୍ଧ। ଉପରାଜ୍ୟପାଳ ମନୋଜ ସିହ୍ନା କାଶ୍ମୀର ଘାଟିକୁ ଫେରିବାକୁ ଇଚ୍ଛୁକ ଥିବା ପରିବାରମାନଙ୍କୁ ପଞ୍ଜୀକରଣକୁ ଆବଶ୍ୟକ ବୋଲି କହିବା ସହ ସମ୍ପୃକ୍ତ ବିଭାଗଗୁଡ଼ିକୁ ପଞ୍ଜୀକରଣର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜମ୍ମୁ ସମେତ ଦେଶ ଓ ବିଦେଶରେ ଥିବା କାଶ୍ମୀର ପଣ୍ଡିତମାନେ ଏବେ ଅନ୍ଲାଇନ୍ ଜରିଆରେ ପଞ୍ଜୀକରଣ କରିପାରିବେ। ସେହିପରି କାଶ୍ମୀର ଉପତ୍ୟକାର ବିଭିନ୍ନ ଅଞ୍ଚଳରେ କାଶ୍ମୀର ବିସ୍ଥାପିତ କର୍ମଚାରୀମାନଙ୍କ ପାଇଁ 6000 ଟ୍ରାନ୍ଜିଟ୍ ଆବାସ ନିର୍ମାଣ କାମ ଜୋରସୋରରେ ଚାଲିଛି। ଏହି କାମ କିପରି ଶୀଘ୍ର ହେବ ଓ ଏଥିରେ କିପରି ଆଦୌ ବିଳମ୍ବ ହେବ ନାହିଁ ତାହା ସୁନିଶ୍ଚିତ କରିବାକୁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। କୁଲଗାମରେ 208, ବଡ଼ଗାମରେ 96, ଗନ୍ଦରବାଲ, ସୋପିଆଁ, ବାନ୍ଦିପୋରା, ବାରାମୁଲା, କୁପୱାଡ଼ାରେ 1200 ଟ୍ରାନ୍ଜିଟ୍ ଆବାସ ନିର୍ମାଣ କାମ ଚାଲିଛି। ସେହିପରି ଅନ୍ୟ ସ୍ଥାନମାନଙ୍କରେ 2744 ଏପରି ମୋଟ 6000 ଟ୍ରାନ୍ଜିଟ୍ ଆବାସ ନିର୍ମାଣ କାମ ଚାଲିଛି। ବିସ୍ଥାପିତ ହୋଇ ଦେଶର ବିଭିନ୍ନ ଅଞ୍ଚଳରେ ରହୁଥିବା କାଶ୍ମୀର ପଣ୍ଡିତମାନେ କିପରି ଭାବେ ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। କାଶ୍ମୀରରୁ ବିସ୍ଥାପିତ ହିନ୍ଦୁ ମତଦାତାଙ୍କ ତାଲିକାରେ ସଂଶୋଧନ କାମ ମଧ୍ୟ ଜୋରସୋରରେ ଚାଲିଛି। ଡକ୍ଟର ସମୀର ନନ୍ଦଙ୍କ ସହ ବ୍ୟୁରୋ ଇନ୍ପୁଟ୍ ଅର୍ଗସିନେମା।